ଉପକୂଳିଆ ନେତା କୂଳ ଲାଙ୍ଘିବା ପାଇଁ ପୁରା ପ୍ରସ୍ତୁତ କି? କ'ଣ ବଦଳିଯିବ କି ରାଜନୀତି ସମୀକରଣ? ଥଣ୍ଡା ଯେତେ ବଢ଼ୁଛି, ରାଜନୀତି ଉଷ୍ମତା ସେତେ ବଢ଼ିବାରେ ଲାଗିଛି। ଗୋଟେ ପଟେ ବିଜେପି ବିଜେଡି 24 ନିର୍ବାଚନ ପାଇଁ ପାଗ ଭିଡ଼ି ସାରିଲେଣି, ଅନ୍ୟପଟେ ଏହି ଉପକୂଳିଆ ନେତା କିଛି କମ୍ ନୁହନ୍ତି। ଏମାନେ ଦଳରେ ଥାଇ ମଧ୍ୟ ଭିତରେ ଚଳାଇଛନ୍ତି ଗୋଟି। କୁଆଡ଼େ କୁହାଯାଉଛି, ନୂଆ ବର୍ଷ ରାଜନୀତି ସରଗରମ ପାଇଁ ପ୍ରୟାସରେ ଲାଗି ପଡ଼ିଛନ୍ତି ଏହି ଉପକୂଳିଆ ନେତା। ବରିଷ୍ଠ ନେତା ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ନିର୍ବାଚନ ଆସିଲେ ଏମିତି ହାୱା ବନାନ୍ତି ଆଉ ଚର୍ଚ୍ଚାର ଖୋରାକ ଯୋଗାନ୍ତି, ଯେମିତି କମାଲ କିଛି କରିଦେବେ। ଫଳ କିନ୍ତୁ ଭିନ୍ନ ହୋଇଥାଏ। ଏଥର ମଧ୍ୟ ତାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। କଂଗ୍ରେସର ଏକାଧିକ ବିଧାୟକ ବି ଏହି ପ୍ରକ୍ରିୟାରେ ନିଜକୁ ଯୋଡ଼ିବାରେ ଲାଗି ପଡ଼ିଛନ୍ତି। ବାରବାଟୀ କଟକ ବିଧାୟକ ମହମ୍ମଦ ମକିମ ତ ବର୍ତ୍ତମାନ ସ୍ଥିତିରେ କଂଗ୍ରେସ ଥାଇ ନଥିବା ସ୍ଥିତିରେ ଅଛନ୍ତି। ବିଜେଡି ଓ ବିଜେପିରେ ଥିବା ଉପକୂଳ ଅଞ୍ଚଳରେ ଅନେକ ବରିଷ୍ଠ ନେତା ବି ଆଉ ସେଠାରେ ନିଜର ଭବିଷ୍ୟତ ଦେଖିପାରୁନାହାନ୍ତି। ଇତିମଧ୍ୟରେ ଖବର ମିଳିଛି ଯେ ଜାନୁଆରୀ ପ୍ରଥମ ସପ୍ତାହ ବେଳକୁ କଟକ ପୁରୁଣା ଜେଲ୍ ପଡ଼ିଆରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଜୋରଦାର ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ସଫଳ ହେଲେ ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ବିରାଟ କାର୍ଯ୍ୟକ୍ରମ କରାଯିବ। କଟକ ସଭାରୁ ହୁଏତ ଅନେକ କିଛି ଆଭାସ ମିଳିବାର ସମ୍ଭାବନା କରାଯାଉଛି। ତାରି ଭିତରେ କୁହାଯାଉଛି, ନୂଆ ବର୍ଷ ନୂଆ ରାଜନୀତି ଖିଚିଡ଼ିରେ ହେବ ତ?